ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମର ଅଗ୍ନି ଉତ୍ସବର ସେକେଣ୍ଡ ପାର୍ଟ ଆଣିବା ପାଇଁ। ସେକେଣ୍ଡ ପାର୍ଟରେ ଆମେ କ'ଣ କ'ଣ କଲୁ, ଆସନ୍ତୁ ଦେଖିବା। ଏଠି ବ୍ରାହ୍ମଣ ସାଜି ଯାଇଥିଲି ମୁଁ, କାରଣ ଆମର ପୂଜା କରିବା ପାଇଁ କେହି ବଡ଼ ଝିଅ ନଥିବାରୁ ମୁଁ ଥିଲି ସେମାନଙ୍କ ଭିତରେ ବଡ଼, ମାନେ ଶ୍ରେଷ୍ଠ। ଧୂପ ଆଉ ଫୁଲରେ ପୁରା ମୁଁ ସେଠି ସଜାସଜି କରିଦେଇଥିଲି। ଆପଣମାନେ ଜାଣିଛନ୍ତି, ଫୁଲର ଅଭାବ ଏଇଖିଣା ପ୍ରବଳ। ଫୁଲ ଯେତିକି ଯାହା ଥିଲା, ଆମେ ସେତିକିରେ ପୂଜାପୂଜି କରିଦେଇକି ସେଠି ଭୋଗ ଛଡ଼େଇବାରେ ବ୍ୟସ୍ତ ହେଇଗଲୁ, କାରଣ ସେଠି ମାଙ୍କଡ଼ମାନେ ଜଗିଥିଲେ। ଆମେ ଲୁଚେଇକି ଭୋଗ ଫୋଗ ସଜାଡ଼ି ଦେଲୁ। ଭୋଗ ଫୋଗ ସଜାଡ଼ି ସାରିଲା ପରେ, ତାପରେ ମୁଁ ଠାକୁରଙ୍କୁ ଭୋଗ ବାଢ଼ିଦେଲି। ଭୋଗ ବାଢ଼ି ସାରିଲା ପରେ ଭୋଗକୁ ସବୁ ପାଣି ଛଡ଼େଇ ଦେଲୁ ଠାକୁରଙ୍କ ନାଁରେ। ପାଣି ଛଡ଼େଇ ସାରିକି ଦୀପ ଟିକେ ବୁଲେଇ ଦେଲି। ବୁଲେଇ ସାରିକି କର୍ପୂର ଆଳତି ଟିକେ ଶେଷରେ କରିଦେଲୁ। ଶେଷରେ କରିସାରିଲା ପରେ ନମସ୍କାର ହେଇକି ମୁଁ ଚାଲି ଆସିଲି ଭୋଗ ଗୋଳେଇବା ପାଇଁ। ତାପରେ ଭୋଗ ଗୋଳାଗୋଳି ସରିଲା ପରେ ଛୁଆ ଚାଲି ଆସିଥିଲେ ଭୋଗ ଖାଇବା ପାଇଁ। ଛୁଆଙ୍କୁ ଆମେ ଭୋଗ ଫୋଗ ବାଣ୍ଟି ସାରିଲା ପରେ ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍।